ଭାରତ ପାଇଁ ଆଶ୍ୱସ୍ତିର ଖବର। 2 ଲକ୍ଷ ତଳକୁ କମିଲା ଦୈନିକ କୋଭିଡ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ରହିଛି 1,96,000। ସୁସ୍ଥ ହେଲେ 3,26,850 ଜଣ ସଂକ୍ରମିତ। ଗତ 1.5 ମାସ ମଧ୍ୟରେ ସବୁଠୁ କମ୍ ରହିଛି ସଂକ୍ରମଣ। ଭାରତରେ ଖସୁଛି ଦୈନିକ କୋଭିଡ ସଂକ୍ରମଣର ଗ୍ରାଫ। ମାମଲାରେ ଉଲ୍ଲେଖନୀୟ ଭାବରେ ହ୍ରାସ ଘଟିବାରେ ଲାଗିଛି, ଯାହା ଏକ ଭଲ ଖବର ବୋଲି କୁହାଯାଇପାରେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ମଙ୍ଗଳବାର ସୁଦ୍ଧା ଦେଶରେ ମୋଟ 1,96,427 ନୂଆ ମାମଲା ରିପୋର୍ଟ ହୋଇଛି। ଏହାସହ ସର୍ବମୋଟ ସଂକ୍ରମଣ ସଂଖ୍ୟା ପହଞ୍ଚିଛି 2,69,48,874। ଗତ 24 ଘଣ୍ଟା ମଧ୍ୟରେ 3,511 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 3,07,231 ପହଞ୍ଚିଛି। ତେବେ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ୍ କେସ୍ 24,86,782 ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ଗତ 15 ଏପ୍ରିଲ ପରଠାରୁ ପ୍ରଥମ ଥର ପାଇଁ ଦୈନିକ 2 ଲକ୍ଷରୁ କମ୍ ସଂକ୍ରମଣ ମାମଲା ରେକର୍ଡ ହୋଇଛି, ଯାହା କିଛିଟା ଆଶ୍ୱସ୍ତି ଆଣିଛି। ଗତ 8 ଦିନ ଧରି ଦୈନିକ ସଂକ୍ରମଣ ସଂଖ୍ୟାରେ ଆଖିଦୃଶିଆ ହ୍ରାସ ଘଟିବାରେ ଲାଗିଛି ଏବଂ 3 ଲକ୍ଷ ତଳେ ରହିଛି ଦୈନିକ ସଂକ୍ରମଣ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 3,26,850 ଜଣ ସଂକ୍ରମିତ କୋଭିଡ୍ରୁ ଆରୋଗ୍ୟ ଲାଭ କରିଛନ୍ତି, ଯାହା ଦୈନିକ ସଂକ୍ରମଣ ସଂଖ୍ୟାଠାରୁ ଢେର ଅଧିକ ବୋଲି ଜଣାପଡ଼ିଛି। ଦେଶରେ ଦୈନିକ ସଂକ୍ରମଣରେ ହ୍ରାସ ଘଟିଲେ ମଧ୍ୟ ଓଡ଼ିଶା ଭଳି କେତେକ ରାଜ୍ୟରେ ସଂକ୍ରମଣ ଏବେ ଶୀର୍ଷରେ ରହିଛି। ତେବେ ଏହିପରି ଦୈନିକ ସଂକ୍ରମଣ ସଂଖ୍ୟାରେ କ୍ରମାଗତ ହ୍ରାସ ଘଟିଲେ ଆଗକୁ ମହାମାରୀ ମୁକାବିଲା ଆହୁରି ସହଜ ହେବ ବୋଲି ଆଶା କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।